ପଡୁ, ଇଏ ତ ମୋର କର୍ତ୍ତବ୍ୟ। ସେ କଥା କହିଲେ ହବ? କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମତେ ଠକି ଦେଇଛନ୍ତି। ମୁଁ ନିରୀହ ଜୀବଟି ବୋଲି ସେମାନଙ୍କ ଚାଲାକି ବୁଝିପାରେନି। କାଇଁ, ତମେ ତ ମତେ କେବେ ବି ଠକିନା। ଆରେ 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 ଆରେ, ଶୁଣ, ମୋର ଗୋଟେ ବଦନାମ ଅଛି। କଣ ମୁଁ? ସମସ୍ତେ କହନ୍ତି ବିଲୁଆ ବଡ ଚତୁର, ଭାରି ଧୂର୍ତ୍ତ। ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମତେ ସନ୍ଦେହ ନ କରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମତେ ବହୁତ ଭଲ ପାଆନ୍ତି। ତମ ଠାରୁ ମୁଁ ଯେତିକି ସ୍ନେହ ପାଇଛି, ତମକୁ କେମିତି ପର ଭାବିବି କହିଲ? ହଉ, ସେତିକି ଥାଉ, ମତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାଇଁ କହିଲ? ଏ, ତମ ଘରକୁ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କଣ କି? ଆଜି ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡା ତରକାରୀ କରିଛି। କଙ୍କଡା ତରକାରୀ, କଙ୍କଡା! ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମରି ପାଇଁ ହେଇଛି। ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି। ହଉ, ମୁଁ ଯାଉଛି, ତମେ ନିଶ୍ଚୟ ଆସିବ। ହଁ, ମୁଁ ନିଶ୍ଚୟ ଯିବି। ମୋର ଗୋଟେ ଦିଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି। ଓକେ ହୋ, ଓକେ ହୋ, ଓକେ ହୋ। ଏଇ ରେ ଠେକୁଆ, କୁଆଡେ ଯାଉଛୁ ତୁ? କୁଆଡେ ଯାଉଛୁ ୟାଡା? ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ମତେ ମତେ ଡାକିଲେ, ମତେ ଡାକିଲେ? ତତେ ଡାକିଲି, ତତେ ଡାକିଲି। ମତେ ଦେଖି ନ ଦେଖିଲା ଭଳିଆ ଚାଲିଯିବାକୁ ତୋର ସାହସ ହେଲା କିପରି? ତୁ କଣ ଜାଣିନୁ ମୁଁ ହଉଛି ଏ ଜଙ୍ଗଲର ରାଜା? ଭୁଲ ହେଇଗଲା, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା। ମୁଁ ଘରକୁ ଫେରୁଥିଲି ତ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମନ ଆକୁଳ ହଉଥିଲା, ତେଣୁ ମହାରାଜଙ୍କୁ ଦେଖି ପାରିଲି ନାହିଁ। ଓ ଶୁଣ ଶୁଣ, ମୋ କଥା ଶୁଣ। ଆଜ୍ଞା ଆଜ୍ଞା, କୁହନ୍ତୁ। ମୁଁ ଖୁବ୍ କ୍ଷୁଧାର୍ତ୍ତ, ମାନେ ମତେ ଆଜି ଭୀଷଣ ଭୋକ ହଉଛି। ଆଜ୍ଞା ଆଜ୍ଞା, ଠିକ କଥା, ହଉଥିବ, ହଉଥିବ ଆଜ୍ଞା। ଆପଣ ହେଲେ ବଣର ରାଜା, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଭୋକ ହବ। ଆପଣ ଯାହା ଇଚ୍ଛା କରିବେ ତା ଖାଇପାରିବେ। ଠିକ ବୁଝିଛୁ, ଠିକ ବୁଝିଛୁ ଠେକୁଆ। ମୋର ଆଜି ତତେ ଆହାର କରିବାକୁ ଇଚ୍ଛା ହଉଛି। ଆଜ୍ଞା ଆଜ୍ଞା, କଣ କହିଲେ? କଣ କହିଲେ ଆଜ୍ଞା? ମତେ ମତେ ଆହାର କରିବେ? କେତେ ଦିନ ହବ ଠେକୁଆ ମାଂସ ମୋ ମୁହଁରେ ବାଜିନି। ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତତେ ଆହାର କରିବି। ଆଜ୍ଞା ଆଜ୍ଞା, ଆପଣଙ୍କ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ କଣ ବା ଅଭାବ ଅଛି? ଆପଣ ଚାହିଁଲେ ସବୁ ଜିନିଷ ଆପଣଙ୍କୁ ମିଳିଯାଇ ପାରିବ। ମୋ ପରି ନିରୀହ ଜୀବଟିକୁ ମାରି ଖାଇଲେ ଆପଣଙ୍କର ବିଶେଷ କିଛି ଲାଭ ହବନି ଛାମୁ। ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ? ଏ ବଣର ରାଜାକୁ ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ମୋର ଇଚ୍ଛା ହଉଛି ତତେ ଆହାର କରିବାକୁ, ମାନେ ମୁଁ ତତେ ହିଁ ଆହାର କରିବି। ହଉ ଆଜ୍ଞା, ଠିକ ଅଛି। ଆପଣଙ୍କ ଆଦେଶ ଟାଳି ଦେବାର ଶକ୍ତି ମୋର ନାହିଁ। ମୁଁ ଆପଣଙ୍କ ଆହାର ହେବାକୁ ପ୍ରସ୍ତୁତ। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରକ୍ଷା କରିବେ। ଏ, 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 କଣ କହିଲୁ? ଅନୁରୋଧ? ଆଜ୍ଞା। ଶୀଘ୍ର ପ୍ରକାଶ କର। ଘରେ ମୋର ସ୍ତ୍ରୀ, ପିଲା ଛୁଆ ଅଛନ୍ତି। ମରିବା ଆଗରୁ ସେମାନଙ୍କୁ ଯାଇ ଟିକେ ଦେଖି ଆସିବି ଛାମୁ। ଓ, ଏଇ କଥା। କିନ୍ତୁ ଠେକୁଆ, ଛାମୁ। ତୁ ଯଦି ମତେ ଠକି ଦେଇ ନ ଆସୁ? ତାହେଲେ ଆପଣ ଖାଲି ମତେ ନୁହଁ, ମୋ ପରିବାରର ସମସ୍ତଙ୍କୁ ଆହାର କରିବେ। କିନ୍ତୁ ତୁ ଯେ ସତ କହୁଛୁ ଏକଥା ମୁଁ ବିଶ୍ୱାସ କରିବି କିପରି? ମୁଁ ସତ୍ୟ କହୁଛି ଛାମୁ। ଜୀବନ ଦେବି ପଛେ, କିନ୍ତୁ ସତ୍ୟ ଭ୍ରଷ୍ଟ ହେବି ନାହିଁ। ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରୁଛି। ତୁ ମୋ ପାଖରେ କେତେବେଳେ ପହଞ୍ଚିବୁ କହିଲୁ? ମୋ ଘର ତ ଆଜ୍ଞା ଏଠୁ ବହୁତ ଦୂର। ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ରାତି। ସମସ୍ତଙ୍କ ସହ କଥାବାର୍ତ୍ତା କରି କାଲି ସକାଳୁ ସକାଳୁ ଆସି ଆପଣଙ୍କ ଛାମୁରେ ହାଜର ହେଇଯିବି। କାଲି ସକାଳୁ ଆସି ମୋ ଛାମୁରେ ହାଜର ହେଇଯିବୁ ତ? ହଉ, ତାହେଲେ ଶୁଣ, ମୁଁ ତୋ କଥାକୁ ବିଶ୍ୱାସ କରି ଆଜି ପାଇଁ ତତେ ମୁଁ ଛାଡି ଦଉଛି। ତୁ ଘରକୁ ଯା, ତୋ ସ୍ତ୍ରୀ ପିଲାଙ୍କୁ ଦେଖା କର, ତାପରେ ଖାଇ ପିଇ ଟିକେ ସ୍ୱାସ୍ଥ୍ୟ କର। ସକାଳୁ ସକାଳୁ ମୋ ପାଖକୁ ଆସିବୁ, ମୁଁ ତତେ ଆନନ୍ଦ ଭୋଜନ କରିବି। ଯା। ଆସୁଛି ଆଜ୍ଞା। ପ୍ରଣାମ, ପ୍ରଣାମ, ପ୍ରଣାମ। ଓକେ ହଁ, ଓକେ ହଁ। ତମେ ବ୍ୟସ୍ତ ହୁଅନି ସଙ୍ଗାତୁଣି, ସଙ୍ଗାତ ଆସିଯିବେ ଯେ ଆସିଯିବେ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ପୁରା ଦି ଜଣ ଯାକ ଏକାଠି ଥିଲୁ। ସେ ମୋ ଆଗରୁ ଆସିଲେ, ମତେ ସିଧା ଘରକୁ ଆସିବା କଥା କହୁଥିଲେ। ଆଉ କୁଆଡେ କାମରେ ଚାଲିଗଲେ କି? ଏତେ ଡେରି ହବା କଥା ତ ନୁହଁ। ତାଙ୍କ କଥା କଣ କେବେ ଜାଣିନ ସଙ୍ଗାତ? ତାଙ୍କଠୁ ବୋକା ତ ଏ ଦୁନିଆରେ ସରିଛନ୍ତି। କିଏ ଯଦି କୋଉ କାମରେ ଅଧା ବାଟରୁ ଡାକି ନେଇଥିବ, ଇଏ ପରା ଘର ପିଲା ଛୁଆଙ୍କ କଥା ଭୁଲି ଯାଇ ତାରି ସାଙ୍ଗରେ ଚାଲି ଯାଇଥିବେ। ନା ନା, କିଛି ଗୋଟେ ହେଇଥିବ ନା, ନହେଲେ ମତେ ଖାଇବାକୁ ଘରକୁ ଡାକି ସଙ୍ଗାତ ଏତେ ରାତି ଯାଏ ବାହାରେ ରହି ନଥାନ୍ତେ।